କିଛି ଦିନ ହବ ମୋ ଦିନ ଗୁଡ଼ା ବିଲକୁଲ ହି ଭଲ ଚାଲୁନଥିଲା। ମନଟା ପୁରା ଡିଷ୍ଟର୍ବ ହେଇକି ଥିଲା, ବହୁତ ସାରା ଓଭର ଥିଙ୍କିଂ। ଆଉ ସେତେବେଳେ ମୋତେ ଠିକ୍ ଲାଗିଲା କି ମୋତେ ଗୋଟେ ଶାନ୍ତ ଜାଗା ଖୋଜିବା ଦରକାର। ସେଥିପାଇଁ ମୁଁ ସକାଳୁ ଉଠିକି ପ୍ରଥମେ ଗଲି ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ଆମର ମଣ୍ଡୁଆରେ ଯେଉଁ ମନ୍ଦିରଟା ଅଛି, ତାଙ୍କୁ କିଛି ମାଗିବା ପାଇଁ ତ ମୁଁ ଆସିନଥିଲି, ବାସ୍ ମୋ ମନଟା ଟିକେ ଶାନ୍ତ ହେଇଯାଉ ବୋଲି ଆସିଥିଲି। ଆଉ ସତରେ ସେଇଠୁ ବାହାରି ସାରିଲା ପରେ ମୋ ମନଟା ଟିକେ ଶାନ୍ତି ବି ଲାଗିଲା। ସକାଳୁ କିଛି ଖାଇ ନଥିଲି ତ ସିଧା ଦର୍ଶନ କରି ସାରିଲା ପରେ ଦୋସା ଖାଇବା ପାଇଁ ଆସିଥିଲି। ଛୋଟ ଛୋଟ ଜିନିଷ ନା କେବେ କେବେ ମୁଡକୁ ଇମ୍ପ୍ରୁଭ ବି କରିଦିଏ। ଲାଇଫରେ ଯେତେ ବି ପର୍ସନାଲ ପ୍ରୋବ୍ଲେମ ଥାଉ, କିନ୍ତୁ ଗୋଟେ ଜିନିଷ ଆମକୁ ମନେ ରଖିବା ପାଇଁ ପଡ଼ିବ, ନିଜର ହ୍ୟାପିନେସ୍, ନିଜର ପିସ୍ ଆଣ୍ଡ ନିଜର ୱାର୍କକୁ ସାଙ୍ଗରେ ନେଇକି ଚାଲିବା ପାଇଁ। ତାପରେ ଭାବିଲି ବହୁତ ଦିନ ହେଲା କୁଆଡ଼େ ମୁଁ ବୁଲିବା ପାଇଁ ଯାଇନି, ଆଜି ମୋର ଛୁଟି ବି ଥିଲା ତ ବାହାରି ପଡ଼ିଲି ଗୋଟେ ଜାଗାକୁ। ଲୋକେସନଟା ଆପଣ କମେଣ୍ଟ କରିକି ଜଣେଇବେ, ଗେସ୍ କରିବେ ମୁଁ ଆକ୍ଚୁଆଲି କୋଉଠିକି ଯାଇଥିଲି। ସେଠି ମୁଁ ବହୁତ ସାରା ଫଟୋ ନେଲି, ଭିଡ଼ିଓ ବନେଇଲି। ସବୁ ଜିନିଷ ବଢ଼ିଆ ଥିଲା, କିନ୍ତୁ ଗୋଟେ ଜିନିଷ ମିସ୍ ହେଇଗଲା, ସେଇଟା ହେଉଛି ବର୍ଷା। ହାଲକା ହାଲକା ବର୍ଷା ହଉଥିଲା, କିନ୍ତୁ ମୋତେ ଟିକେ ହେଭି ରେନ୍ଟା ଦରକାର ଥିଲା। ପୁରା ଭିଜିବାର ଇଚ୍ଛା ଥିଲା, କିନ୍ତୁ ସବୁ ଇଚ୍ଛା ପୁରା ବି ହେଲାନି। ତାପରେ ନେକ୍ସଟ ଡେ ଥିଲା ଅଫିସ୍ ଆଣ୍ଡ ଅଫିସରେ ବିଲକୁଲ ହି ମନ ଲାଗୁନଥିଲା। ମୁଁ ଖାଇକି କିଛି ଆସିନଥିଲି ତ ସମସ୍ତେ ପେଟିସ୍ ଅର୍ଡ଼ର କରିଥିଲେ। ପେଟିସ୍ ଖାଇ ଦେଇକି ମୁଁ ସିଧା ବାହାରି ପଡ଼ିଲି ଗୋଟେ ସୁଟ୍ରେ। ଆଜି ମୋର ଗୋଟେ ସୁଟ୍ ଥିଲା। ଯଦି ଆପଣ ମୋର ଏଇ ଭିଡ଼ିଓଟା ଦେଖିନାହାନ୍ତି ତାହେଲେ ରିସେଣ୍ଟ ବାଲା ଭିଡ଼ିଓରେ ଚେକ୍ କରିଦେବେ। ଏଇ 2 ଦିନ ଭିତରେ ମୋତେ ବହୁତ ଜିନିଷ ଫିଲ୍ ହେଲା। ଯେତେ ବି ଆମର ଲାଇଫରେ ଟେନସନ୍ ଥାଉ, ଟିକେ ଫେଥ୍, ଟିକେ ନେଚର ଆଣ୍ଡ ଟିକେ କାମ ପାଇଁ ଡେଡିକେସନ ରହିଲେ ହିଁ ଲାଇଫରେ ଆଉ ଥରେ ଉଠିବା ପାଇଁ ଷ୍ଟ୍ରେନ୍ଥ ମିଳେ।